କଣ ଟିକେ କହିଦିଅ ଆଉ ଖାଇବାକୁ ଯିବି ଟା ଟା ବାଏ ବାଏ କୋଦଳା ଯଜ୍ଞ ହଉଛି ଜଲ୍ଦି ଯିଏ ଯୋଉଠି ଥିବ ଭାଇ ମାନେ ଆସିବ ଜୋର ଜୋର ସେ ବୋଲ କେ ଲୋକ କୁ ସ୍କିମେ ବତା ଦେ କୁଆଡେ ଆସିବ କୋଦଳା ଆସିବ ଯଜ୍ଞ ଦେଖିବ ଅନ୍ନ ସାରିବ ସବୁ ଖାଇକି ପେଟ ଫୁଲ କରି ଯିବ ମସ୍ତ ଜୋକ୍ ମାରାରେ ୟା ହାସରେ ହାଲକା ଠାସ ଗୁଳି ଫ୍ରି ଯିଏ ଯେତି ରାଜୁ ଭାଇ ପୁରା କାମରେ ନାଗି ପଡ଼ୁଛନ୍ତି କହୁଛନ୍ତି କଣ ମତେ ଦେଖଉଛ ଏ ହେ ରହ ନେଇ ଯାତା ତଡପି ଯାଇସି ହେ ନା ଆମର ଏକା ମାଷ୍ଟର କୋଦଳାର ଏକା ମାଷ୍ଟର ହେଲେ ପୁରା ଗଞ୍ଜାମ ହାଇଲାଇଟ୍ ଆଙ୍କେ ପୁରା ଲାଗି ପଡ଼ୁଛନ୍ତି ଖୁଣ୍ଟ ବାନ୍ଧିଆରେ ଗଣ୍ଠି ଜିନିଷ ଥିବ ସେ ବାଉଁଶ ବାଉଁଶ ସବୁ ଖୋଲି ଯାଇଥିବ Subscribe now and press the bell icon. Never miss an update.